ବିଜେଡ଼ିର ବୋଧେ ଧାରଣା ନାହିଁ ନେତା ନେତ୍ରୀଙ୍କର ଯେ ଏଜି ନିଯୁକ୍ତି ପାଇଁ ସେମାନେ ମଧ୍ୟ 6 ମାସ ସମୟ ନେଇଥିଲେ ଅତୀତରେ କହିପାରିବ ବିଜୁ ଜନତା ଦଳ ତାଙ୍କର ଏଜିର ରିଟର୍ଣ୍ଣସ୍ କ'ଣ ଦେଇଛନ୍ତି ଓଡ଼ିଶାବାସୀ କେଉଁ କେସ୍ରେ ଖଣି କେସ୍ରେ କୁହନ୍ତୁ ପାଣି କେସ୍ରେ କୁହନ୍ତୁ ଡାଲି କେସ୍ରେ କୁହନ୍ତୁ କି ଯେତେ ଯାହା ହେଇଛି କେଉଁ କେସ୍ରେ ରଥଯାତ୍ରା ବନ୍ଦ କରିବା ପାଇଁ ବର୍ତ୍ତମାନ ଯାଇଥିଲେ ଏଜି ତାହେଲେ କେଉଁଥିପାଇଁ ଏଜି କ'ଣ ଓଡ଼ିଶା ପାଇଁ ନ୍ୟାୟ ଦେଇଛନ୍ତି ତେଣୁ ଠିକ୍ ସମୟରେ ଏଜି ନିଯୁକ୍ତି ହେବେ ଅପେକ୍ଷା କରନ୍ତୁ ଧୈର୍ଯ୍ୟହରା ନ ହେଉ ବିଜୁ ଜନତା ଦଳ କାରଣ ଅତୀତରେ ଏଇ ଏଜିକି ଧରିକି ଯେଉଁ ଖଣି ମାଲିକଙ୍କ ଉପରେ 68,000 କୋଟି ଟଙ୍କାର ଫାଇନ୍ ବସେଇଥିଲା ତାକୁ 50,000 କୋଟି ଟଙ୍କା କିଏ ଛାଡ଼ କରିଥିଲା ଏଇ ଏଜି ଛାଡ଼ କରିଥିଲେ ଏଇ ଏଜି ଯାଇଥିଲେ ଚିଟ୍ଫଣ୍ଡ କେସ୍ରେ ଅଧିକା ପଇସା ଖର୍ଚ୍ଚ କରିକି ଯେ CBI ତଦନ୍ତ ନ ହେଉ ଚିଟ୍ଫଣ୍ଡ ଚୋରଙ୍କୁ ସୁରକ୍ଷା ଦେଇଥିଲା ଏଇ ଏଜି ବିଜୁ ଜନତା ଦଳ ରହିଛି ବିଜୁ ଜନତା ଦଳ କେଉଁ ଏଜି କଥା ଆଜି କହୁଛି ତେଣୁକରି ବିଜୁ ଜନତା ଦଳ ଏଭଳି ହୀନ ରାଜନୀତିରୁ ଦୂରେଇ ରହିଲେ ଭଲ।